ସବୁ ପିଲାମାନଙ୍କର ଛୋଟବେଳେ ଗୋଟେ ସୁନ୍ଦର ସ୍ୱପ୍ନ ଥାଏ, ନିଜର ଗୋଟେ ସାଇକେଲ ଚଢ଼ିବା ପାଇଁ। ବିଟୁ ଦିନେ ସାଇକେଲ ଚଢ଼ୁଥିଲା। ଆଉ ସେତେବେଳେ ବିଟୁର କୌଣସି ସାଙ୍ଗ ପାଖରେ ସାଇକେଲ ନଥିଲା। ବିଟୁ ସମସ୍ତଙ୍କ ଆଗରେ ସାଇକେଲ ଚଢ଼ୁଥିଲା, ଆଉ ତାର ସାଙ୍ଗମାନେ ବିଟୁକୁ ଈର୍ଷାରେ ଅନଉଥିଲେ। ଆରେ ଦେଖୁଛ, ସେ ବିଟୁ ପାଖରେ ସାଇକେଲ ଅଛି ବୋଲି ସେ ଆଉ ଆମ ସାଙ୍ଗେ ସାଙ୍ଗ ବି ହେଉନି। ଆରେ ବିଟୁ ଶୁଣ, ମତେ ଟିକେ ସାଇକେଲ ଚଢିବା ପାଇଁ ଦେ ନା, ବାସ୍ ଗୋଟିଏ ରାଉଣ୍ଡ। ବିଟୁ କାହା କଥା ଶୁଣୁ ନଥିଲା, ସେ ଖାଲି ସାଇକେଲ ଚଢ଼ିବାର ଆନନ୍ଦ ନେଉଥିଲା। ତାପରେ ଆଉ କ'ଣ, ସବୁ ପିଲାମାନେ ବିଟୁର ସାଇକେଲ ପଛେ ପଛେ ଧାଇଁଲେ, ଆଉ ବିଟୁକୁ ଏସବୁ ଆହୁରି ମଜା ଲାଗୁଥିଲା। ବିଟୁ ଆହୁରି ଜୋରରେ ସାଇକେଲ ଚଲାଇଲା, ଆଉ ବିଚରା ପିଲାମାନେ ଆହୁରି ଜୋରରେ ବିଟୁ ପଛରେ ଧାଉଁଥିଲେ। ଆଉ ହଠାତ୍ ବିଟୁର ନିଦ ଭାଙ୍ଗିଗଲା, ଆଉ ସ୍ୱପ୍ନ ବି। ବିଟୁ ନିଦରୁ ଉଠି ବିଛଣାରେ ବସିଗଲା। ସିଟ୍ ୟାର, ଏସବୁ ସ୍ୱପ୍ନ ଥିଲା। ଆରେ ସାଇକେଲର ବେଲ୍ ଏବେ ବି ମୋ କାନରେ ଶୁଭୁଛି। ସାଇକେଲ ବେଲ୍ର ଶବ୍ଦ ବାରମ୍ବାର ଆସୁଥିଲା। ସେଇଟା ବିଟୁର ସ୍ୱପ୍ନରୁ ନୁହଁ, ବାହାରୁ ଆସୁଥିଲା। ବିଟୁ ବାହାରକୁ ଆସି ଦେଖିଲା, ତାର ସାଙ୍ଗ ହରି ଗୋଟେ ନୂଆ ସାଇକେଲ ରାସ୍ତା ଉପରେ ଚଢୁଛି। ବିଟୁ, ଏଇଟା ମୋ ନୂଆ ସାଇକେଲ, ତତେ କେମିତି ଲାଗୁଛି କହ? ଆରେ ବହୁତ ବଢିଆ ଲାଗୁଛି ୟାର। କେବେ କିଣିଲୁ? କାଲି ତ ତୋ ପାଖରେ ନଥିଲା। ଏଇଟା ମୋ ବାପାଙ୍କ ଗିଫ୍ଟ, କାଲି ରାତିରେ ମୋ ପାଇଁ ଆଣି ଦେଇଛନ୍ତି। ମୁଁ ଶୋଇଥିଲି ଆଉ ସକାଳୁ ଉଠିକି ଦେଖିଲି ସାମ୍ନାରେ ସାଇକେଲ। ତୁ ବହୁତ ଭାଗ୍ୟବାନ ହରି, ଏବେ ତୋ ପାଖରେ ତୋ ନିଜ ସାଇକେଲ ଅଛି। ମତେ ଟିକେ ଦେ ନା, ମୁଁ ଗୋଟେ ରାଉଣ୍ଡ ମାରିକି ଆସେ। ମତେ ସାଇକେଲ ଚଲେଇବା ଆସେ, ମତେ ଲିଟୁ ଭାଇ ଶିଖେଇ ଦେଇଛନ୍ତି। ନା ବାବା ନା, ମୁଁ ମୋ ସାଇକେଲ କାହାକୁ ଦେବିନି, ମତେ ମୋ ମା କହିଛନ୍ତି।